ଆମେ ଜଟଣୀ କୁଦିଆରୀ ବଜାର ନାଇଟ୍ ଭିଉ ଆପଣମାନଙ୍କୁ ଦେଖେ ଆସନ୍ତୁ ଦେଖିବା। କୁଦିଆରୀ ବଜାର ଜଟଣୀର ନାଇଟ୍ ଆସନ୍ତୁ। ହେଲା କୁଦିଆରୀ ବସ୍ତ୍ରାଳୟ ଗାଡ଼ି ଆମର ଆଗକୁ ଯାଉଛି। କୁଦିଆରୀ ପେଟ୍ରୋଲ ପମ୍ପ ରାତି 10ଟା चांद सितारों में एक हजारों में तेरा यहाँ कोई जवाब नहीं है। शोख बहारों में महके नजारों में बाग में भी ऐसा गुलाब नहीं है। ରାତିର ଷ୍ଟିଲ୍ ଲାଇଟ୍ର ଟିକେ ଅଭାବ ଅଛି। ବହୁତ ଗାଡ଼ି ଯାତାୟାତ କରୁଛି, ଷ୍ଟିଲ୍ ଲାଇଟ୍ର ଟିକେ ଅଭାବ ଅଛି। ଗୋରୁ ଗାଈ ବାଟରେ ରହୁଛନ୍ତି, ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେବାର ବି ଭୟ ଅଛି। କୁଦିଆରୀ ମେନ୍ ବଜାର କାମ ହେଇଯାଇଛି, ଟିକେ ଓସାର ହେଇଯାଇଛି, କିନ୍ତୁ ଷ୍ଟିଲ୍ ଲାଇଟ୍ର ବ୍ୟବସ୍ଥା ଆଜି ଯାକେ ହେଇପାରିଲାନି। ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କାମ ହେଇଛି, କିଛି କାମ ହେଇନି, ଏତ କାମ ହେଇନି, ଅଧା ଛଡ଼ା ହେଇଛି। କିଛିଟା କାମ ହେଇଗଲାଣି। ଘର ମଣ୍ଡପ, ଷ୍ଟେଟ୍ ବ୍ୟାଙ୍କ ATM, ଓଭରାଲି କହିବାକୁ ଗଲେ ଷ୍ଟିଲ୍ ଲାଇଟ୍ର ଆବଶ୍ୟକତା ଅଛି ଦି ସାଇଡ଼୍ରେ। ଦେଖାଯାଉ କେବେ ଷ୍ଟିଲ୍ ଲାଇଟ୍ ଲଗେଇବା ହେଉଛି। ବ୍ରିଜ୍ର କାମ ଚାଲିଛି, ହବାର ନାହିଁ। ଜଟଣୀ ଉପରେ ବି ଆଗକୁ ଗଲେ ବର୍ତ୍ତମାନ କୁଦିଆରୀ ତଳ ଗୋଟେ ଯିବା। এই ବ୍ରିଜ୍ରେ ଗଲେ ଆଗକୁ ପଡ଼ିବ ସୀତାରାମ ଛକ, ହରିଭାଇନା ଛକ, ଡାହାଣ ପଟରେ ଷଣ୍ଢପୁର ହେଇକି